World autism awareness day ଅବସରରେ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ ତରଫରୁ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ସମାଜର ଭିନ୍ନ ଭିନ୍ନ ବର୍ଗରୁ ଲୋକମାନେ ଉପସ୍ଥିତ ରହିଥିଲେ। ଯେଉଁ ପିଲା ଗୁଡ଼ାକ ଅଟିଜମ୍ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଆମେ ଯଦି ତାଙ୍କର ଅର୍ଲି ଆଇଡେଣ୍ଟିଫିକେସନ୍ କରିବା ପାଇଁ ଟାର୍ଗେଟ୍ କରିବା, ତାହେଲେ ସମାଜ ପ୍ରତି ଆମର ଖାସ୍ ଗୋଟେ ପ୍ରୋଏକ୍ଟିଭ୍ ଆପ୍ରୋଚ୍ ରହିବା ଦରକାର, ସମାଜର ସବୁ ଲୋକଙ୍କୁ ସଚେତନ କରେଇବା। ଅଟିଜମ୍ ଏମିତି ଗୋଟାଏ ଡିସଅର୍ଡ଼ର, ଧୀରେ ଧୀରେ ତାର ସଂଖ୍ୟା ବଢ଼ିବାରେ ଚାଲିଛି ଏବଂ ଏହି ଡିସଅର୍ଡ଼ରର କାରଣ କ'ଣ, ସାଇଣ୍ଟିଫିକ୍ ଭାବରେ ତାହା ଠିକ୍ ଭାବରେ ପ୍ରମାଣିତ ହୋଇପାରିନି। ଅଟିଜମ୍ କେୟାରର ତିନିଟା ଫ୍ୟାସେଟ୍ କିମ୍ବା ଡାଇମେନସନ୍ ରହୁଛି। ତାର ସୋସିଆଲ ଫ୍ୟାସେଟ୍, ଯେଉଁଥିରେ କି ପରିବାରର ଭୂମିକା ଅଛି, ଗୋଟେ ଅଟିଷ୍ଟିକ୍ ଶିଶୁକୁ କେମିତି ସେମାନେ ଭଲ ଭାବରେ କେୟାର କରିପାରିବେ, ଗୋଟେ ଇମୋସନାଲ୍ ସପୋର୍ଟ ଦେଇପାରିବେ। ସମାଜର ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ ସାମାଜିକ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସ୍ୱାସ୍ଥ୍ୟକର୍ମୀମାନେ କେମିତି କେୟାର ଆଡ଼କୁ ଯାଇପାରିବେ। बहुत कम बच्चों में ऐसा होता है कि 3 साल से पहले आपको लक्षण दिखेंगे, लेकिन 3 साल के बाद आपको जो जाने में पहचाने लक्षण है, जैसे कि बच्चा 3 साल तक बोलेगा, लेकिन 3 साल के बाद बच्चा धीरे धीरे बोलना बंद करेगा। साथ के साथ उनके अंदर स्टीरियोटिपिक बिहेवियर, कहने का मतलब एक कॉमन आदत मिलेगी, चाहे वो हाथ हिलाना हो, पैर हिलाना हो, गोल गोल घूमना हो। उन्हें चीज़ों से डर नहीं रहेगा, आपकी तरफ देख करके बात नहीं करेगा। ये कुछ ऐसे लक्षण हैं जो कि पाए जाते हैं, लेकिन हर बच्चे में ये अलग अलग हो सकते हैं। ଆମର ପିଲାମାନଙ୍କର ଯେଉଁ ନ୍ୟୁରୋ ଡେଭଲପମେଣ୍ଟାଲ ଡିଜର୍ଡର ୟାକୁ କୁହାଯାଉଛି, ତା ଭିତରେ ଅଟିଜିମ୍ ଆମର ଆସୁଛି, ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡର, ଯେଉଁଥିରେ କି ଆମେ ଚାହୁଁଛୁ ଯେ ୟାଙ୍କର ଯଦି ଆର୍ଲି ଇଣ୍ଟରଭେନସନ୍ ହେବ, ତାହେଲେ ସେମାନଙ୍କୁ ଆମେ ଜଲ୍ଦି ମେନ୍ ଷ୍ଟ୍ରିମିଂ କରିପାରିବୁ ଥେରାପ୍ୟୁଟିକ୍ ଇଣ୍ଟରଭେନସନ୍ ଦ୍ୱାରା। ଯେ ବର୍ତ୍ତମାନ ସମାଜରେ ପ୍ରତି 36 ପିଲାରେ ଜଣଙ୍କର ଅଟିଜିମ୍ ହେବାର ସମ୍ଭାବନା ଅଛି। ତାକୁ ଦେଖିଲେ ଆମ ଓଡ଼ିଶାର ଲୋକ ସଂଖ୍ୟା ଆଉ ଓଡ଼ିଶାର ପିଲାମାନଙ୍କ ସଂଖ୍ୟା, ଯେଉଁମାନଙ୍କର ବର୍ତ୍ତମାନ ଜନ୍ମ ହୋଇଥିବାରୁ 4 ବର୍ଷ ବୟସର ପିଲାମାନଙ୍କର ସଂଖ୍ୟା ଦେଖିଲେ, ସେ ସଂଖ୍ୟା ଆସିକରି 20 ଲକ୍ଷ 30 ଲକ୍ଷରେ ପହଞ୍ଚିବ। ତେଣୁ ତା ଭିତରୁ ଯଦି 1/3 ଅଟିଜିମ୍ ଦ୍ୱାରା ସେମାନେ ଆଫେକ୍ଟେଡ଼ ହେଇଥିବେ, ତାଙ୍କୁ ଯଦି ଆମେ ଜାଣିପାରିବା, ଏଇଟା ସମାଜ ପାଇଁକା ବହୁତ ଭଲ ଜିନିଷ ହେବ। ଅଧିକାଂଶ ଲୋକ ଜାଣିନାହାନ୍ତି ଅଟିଜମ୍ କ'ଣ, ତା'ର ଲକ୍ଷଣ କ'ଣ। ୟାର ଯଦି ପ୍ରପର୍ ଟାଇମ୍ରେ ଆସେସମେଣ୍ଟ ନ ହେଉଛି, ଆଇଡେଣ୍ଟିଫିକେସନ୍ ନ ହେଉଛି ଆଣ୍ଡ ତା'ର ମ୍ୟାନେଜମେଣ୍ଟ ନ ହେଉଛି, ଏଇଟା କେତେ ଡେଞ୍ଜରିୟସ୍ ହେଇପାରିବ। ଏଇ ଇଭେଣ୍ଟଟା ବହୁତ ସକ୍ସେସଫୁଲ୍ ରହିଛି ଆଣ୍ଡ I Hope ଯେତେ ଲୋକ ପାର୍ଟିସିପେଟ୍ କରିଥିଲେ, ୟାର ମାଉଥ୍ ପିସ୍ ବନିବେ ଆଣ୍ଡ ଅଟିଜମ୍ ଉପରେ ସଚେତନତା ଅଧିକ କ୍ରିଏଟ୍ କରେଇବେ।